ପ୍ରତ୍ୟେକଟି ବିଧାନସଭା ବିଜେଡ଼ିକୁ ବହୁମାତ୍ରାରେ ଭୋଟ ମାତ୍ରାଧିକ ମଧ୍ୟ ମତଦାନ ସାବ୍ୟସ୍ତ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲା ହିଁ ଶିକ୍ଷା ଦେଇଛି ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗଡ଼ କେମିତି ଭୁଷୁଡ଼ୁଛି, ଏବଂ ବିଶେଷ କରିକି ହିଞ୍ଜିଳିରେ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ସେଇଠି ମଧ୍ୟ ମାତ୍ର 4000 ଭୋଟରେ ମୁଖ୍ୟମନ୍ତ୍ରୀ ବିଜୟୀ ହୋଇଛନ୍ତି। ଏବଂ ଆଉ ପ୍ରତ୍ୟେକଟି ଆସିକା ଲୋକସଭାର କଥା କହିବା ବା ବ୍ରହ୍ମପୁର ଲୋକସଭାର କଥା କହିବା, ଗଞ୍ଜାମ ଜିଲ୍ଲାରେ କନ୍ଧମାଳର ଭଞ୍ଜନଗର କହୁଛନ୍ତି ସେଇ ବିଧାନସଭା କଥା କହିବା, ଏ ପ୍ରତ୍ୟେକଟି ବିଧାନସଭା ସମ୍ପୂର୍ଣ୍ଣ ଭାବେ ବିଜେପି ହାତକୁ ଯାଇଛି, ସାନ ଖେମୁଣ୍ଡିକୁ ଛାଡ଼ିଦେଲେ। ଏବଂ ବିଶେଷ କରିକି ଗଞ୍ଜାମ ଜିଲ୍ଲାରେ କେବଳ 11ଟି ବିଧାନସଭା ବର୍ତ୍ତମାନ ସମୟରେ ବିଜେପି ଖାତାକୁ ଯାଇଛି। ଆମେ ଅଧିକ ଆଲୋଚନା କରିବା ଯେ ଗଞ୍ଜାମର ରାଜନୀତିକୁ ବର୍ତ୍ତମାନ ସମୟରେ କେମିତି ଦେଖନ୍ତି। ଆମ ସହିତ ବିଜେପିର ଯିଏକି ବିଜୟୀ ହୋଇଛନ୍ତି, ବହୁତ ସଂଘର୍ଷ କରିଛନ୍ତି, ଏବଂ ସମସ୍ତଙ୍କର ସାରା ଓଡ଼ିଶାର ନଜର ରହିଥିଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ। ଆପଣ ଜାଣନ୍ତି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଘଟଣା କଥା ହେଉ କିମ୍ବା ବିଭୂତି ଜେନାଙ୍କୁ ବାରମ୍ବାର ହରାଇବାକୁ ବିଭିନ୍ନ ଷଡ଼ଯନ୍ତ୍ର ଚକ୍ରାନ୍ତ କଥା ହେଉ, ସେଇ ବିଭୂତି ଜେନା ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗଡ଼ ସେଇଠି ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଲା, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କହୁଥିଲେ ଯେଉଁଦିନ ଗଞ୍ଜାମ, ପୁରା ପ୍ରତ୍ୟେକଟି ବିଧାନସଭାକୁ ଯଦି ଆପଣ ଦେଖିବେ କେମିତି ଦେଖନ୍ତି, ଗୋପାଳପୁରରୁ ଆରମ୍ଭ ହୋଇଛି ପୁରା ଭଞ୍ଜନଗରରେ ସେ ଲୋ ଷ୍ଟାଣ୍ଡାର୍ଡ଼ର ବିଲ୍ଡିଂଟା ଭୁଷୁଳି ପଡ଼ିବ ନା। ଯେଉଁଭଳି ଭାବେ କାହାକୁ କାହାକୁ ଅର୍ଥ ବଳ ବାହୁବଳ ସରକାରୀ ତନ୍ତ୍ର ସରକାରୀ କଳକୁ ସବୁ ଲଗେଇକିରି ଯେଉଁଭଳି ଭାବେ ଗଡ଼ ତିଆରି କରିଥିଲେ, ସେ ଗଡ଼ର ବିଶେଷତା କ'ଣ? ବିଶେଷତା ହେଉଛି ଲୋକ ମାରଣା, ଲୋକଙ୍କୁ ଉପଭୋକ୍ତା କରିବା, ଭୋଟ ସମୟରେ ଯୋଜନା ଘୋଷଣା କରିବା, ଲୋକଙ୍କୁ ଭୁଆଁ ବୁଲେଇ ବୁଲେଇ 25 ବର୍ଷ ଆଜ୍ଞା ହନ୍ତସନ୍ତ କରିଦେଲେ। 25 ବର୍ଷର ଫଳ ହେଉଛି ଏଇଟା, ଲୋକଙ୍କର ଅସନ୍ତୋଷ ଆଉଟବର୍ଷ୍ଟ ହେଲା। ଏବଂ ସବୁଠୁ ବଡ଼ କଥା ହେଉଛି ମୋଦିଙ୍କ ଡାକରା, ମୋଦି ଡାକରା ଦେଲେ, ଘୋଷଣା କଲେ, ଏକ୍ସପାୟରି ଡେଟ୍ ବି କହିଲେ, ସବୁଠୁ ସେଇଟା ସମସ୍ତଙ୍କୁ ଲୋକଙ୍କୁ ଆକୃଷ୍ଟ କଲା। ଲୋକେ ମଧ୍ୟ ଏକତ୍ରିତ ହେଲେ ଯେ ଏଥର ନିଶ୍ଚିତ ବି ହଟେଇବା। ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଅପ୍ରତ୍ୟାଶିତ ନୁହଁ ଏଇଟା, ଆମେ ଗଞ୍ଜାମ ଜିଲ୍ଲାବାସୀ ଡିସାଇଡ଼୍ ବି କରିଥିଲେ। ଗତଥର ଆମେ 8 ଲକ୍ଷ 9 ଲକ୍ଷ ଭୋଟ ପାଇଥିଲୁ ଗଞ୍ଜାମ ଜିଲ୍ଲାରେ, ଆମର 12ଟା 13ଟା ଆମେ 11ଟା ଜିତିଛୁ MLA, ଆମର 2ଟା ଯାକ MP। ଆମର ଏଇଠି ଜିତିବା ହାରିବା ନାହିଁ, ଲୋକ ଏବେ ଦାୟିତ୍ୱ ଦେଲେ 25 ବର୍ଷ ଧରି ଲୋକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ଦେଲେ। ହିଞ୍ଜିଳିକୁ କେମିତି ଦେଖନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ 60,000 65,000 70,000 ଏମିତି ମାର୍ଜିନ୍ ରହୁଥିଲା, ସେଇଠି ମାତ୍ର 4,000 ରହିଲା, କେମିତି? ଏ ଆହୁରି ଅଫିସର ରାଜର ଆହୁରି ମେଣ୍ଟାଲିଟି ଶେଷ ପର୍ଯ୍ୟନ୍ତ ଯାଇନଥିଲା। ଆଜି ବି ଆଉ ଥରେ ପେଡ଼ି ଖୋଲିକିରି ଆଉ ଥରେ ରିକାଉଣ୍ଟିଂ କରନ୍ତୁ। ସେ ନବୀନ ପଟ୍ଟନାୟକ ନ ହାରିବ ମୋତେ କହିବେ, ସେ ହାରିଯାଇଛି, ଲଜ୍ଜା ନିବାରଣ ପାଇଁ ବୋଧେ 2-3 ପର୍ଯ୍ୟନ୍ତ ଅଫିସର ରାଜ ଚାଲିଥିଲା, ଏବେ ବି ଆହୁରି ଭାଙ୍ଗିନି, ଆହୁରି ହ୍ୟାଙ୍ଗଓଭର ଭାଙ୍ଗିନି ଅଫିସର ମାନଙ୍କର। ଯେଉଁଭଳି ଭାବେ ନନଓରିଆ ମାନେ ଓଡ଼ିଶା ଗୋଟା ଆମକୁ ଶାସନ କଲେ ଆଜ୍ଞା, ଏହା କେବେ ସହିପାରିଲୁନି। ମୁଁ ତ ଗତକାଲି ବି କହିଥିଲି, ପ୍ରଭୁ ଜଗନ୍ନାଥ ହିଁ ଆମକୁ ରକ୍ଷା କରିଛନ୍ତି। ପ୍ରଭୁ ଜଗନ୍ନାଥ କାଞ୍ଚି ଅଭିଯାନ ସମୟରେ କଳା ଘୋଡ଼ା ଧଳା ଘୋଡ଼ାରେ ଯାଇକି ଯେମିତି ମହାରାଜଙ୍କୁ ସାହାଯ୍ୟ କରିଥିଲେ, ସେଭଳି ଭାବେ ଓଡ଼ିଶାର ବିଶେଷ କରି ଗଞ୍ଜାମ ଜିଲ୍ଲାର ନିର୍ବାଚନ ମଣ୍ଡଳୀକୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ନିଜେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଇଠି ମଧ୍ୟ ବିଭିନ୍ନ କଥା କହିଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ କଥା ମଧ୍ୟ କହିଥିଲେ, ଚୋରର ଆଖ୍ୟା ଦେଇଥିଲେ, ପାଣ୍ଡିଆନ ମଧ୍ୟ ବାରମ୍ବାର ଆସିଥିଲେ, ଏହା ସତ୍ୟ ମଧ୍ୟ ଜନମତକୁ ସ୍ୱୀକାର କଲେ, ଏବଂ ଯେଉଁଭଳି ଭାବରେ ଜନମତ ଆପଣଙ୍କ ସପକ୍ଷରେ, ଆପଣ ଏଇଠି ପାଣ୍ଡିଆନ ଆସିଥିଲା, ନବୀନ ଆସିଥିଲା, ନବୀନ ଭାଇ ଜାଗା ଥିଲେ କି? ଆଜ୍ଞା, ଆମେ ଜାଗା ତିଆରି କଲୁ, ଆମ ଜାଗାରେ ଆଗ ସେ କଲେ, ସେ ଜାଗା ଯେ ଆମକୁ ଦେଖିବା ପାଇଁ କାଉଣ୍ଟର କରିବା ପାଇଁ, ସୂର୍ଯ୍ୟ ଲଣ୍ଠନ ମୋଦିଙ୍କୁ ନବୀନ, କିଏ ଯିବ? ସେ ପଇସା ଦେଇ ଆଣିଲେ ମଧ୍ୟ ଲୋକେ କିଏ ଗଲେନି, ଆମେ କାହାକୁ ମନା କରିନୁ, ପଇସା ଦେଇ ଆଣିଲେ ଲୋକେ କିଏ ଗଲେନି, ଶୁଣିବାକୁ କିଏ ନାହିଁ, ହୁଳହୁଳି ପକାଇ ବୋଲେ କିଏ ହୁଳହୁଳି ପକାଇନି, ତାଳି ମାର ବୋଲେ ତାଳି ମାରିବାକୁ କିଏ ନାହିଁ। ଏ ସମୟରେ ଲଜ୍ଜିତ ହେବା କଥା ନବୀନ ବାବୁ, ସ୍ୱୟଂ ଲଜ୍ଜିତ ହେବା କଥା ଆଜ୍ଞା। ଦରଦ ଦେଖେଇକିରି ମୋଦିଜୀ କହିଲେ ସ୍ୱାସ୍ଥ୍ୟ ଭଲ ନାହିଁ, ଯାଞ୍ଚ ହେବା ଦରକାର, ଠିକ୍ କଥା, ଏତେ ବାଧିଲା ଯେ ଆସିକିରି କହିଲେ ମୁଁ ପୁରା ସ୍ୱାସ୍ଥ୍ୟ ଅଛି, ହାତ ଥରୁଛି, ଗୋଡ଼ ଥରୁଛି, ପାଟି ଥରୁଛି, ଦାନ୍ତ ଥରୁଛି, କାନ ଥରୁଛି, ଏ ଲୋକେ ଦେଖୁଛନ୍ତି, ପ୍ରମାଣ ହେଇଯାଉଛି, ତଥାପି କହୁଛନ୍ତି। ଆଉ ଯେଉଁଭଳି ଭାବେ ଆପଣ ଏ କଥା ପଚାରୁଥିଲେ ଯେ ଚୋର ଚୋର କାହାକୁ କହିବେ, ଚୋର ଏ ତ ଡକାୟତ ଗୁଡ଼ାକ, ଡକାୟତ ଗୁଡ଼ାକ କ'ଣ କାହାକୁ କହିବାର ଅଧିକାର କ'ଣ ସେମାନଙ୍କର? ସରିଲା ଚାପ୍ଟେ, ସରିଲା ଖେଳ, ସରିଲା ବଙ୍ଗୋପସାଗରରେ, ଓଡ଼ିଶା ରାଜନୀତିରେ ଗୋଟେ ଗଞ୍ଜାମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଠି ବିଧାନସଭା ଅନେକ ରହିଛି, ବିଧାନସଭା ଅଧିକ ରହିଛି, ଏହାରି ଭିତରେ ଗଞ୍ଜାମର ଯେଉଁ ଅବଦାନ ବିଜେପି ପ୍ରତି ଏବଂ ମତଦାତାମାନେ ଯେଉଁ ମତ ସାବ୍ୟସ୍ତ କରିଛନ୍ତି, ୟାକୁ ନେଇକି ଗୋଟିଏ ପଟେ BJD ଅନ୍ୟପଟେ BJP ବର୍ତ୍ତମାନର ଚିତ୍ର ଆପଣ କେମିତି? ଆପଣ ଯେବେ ଓଡ଼ିଶାରେ ସରକାର ଆସି ବଦଳିଛି, ଗଞ୍ଜାମ ଜିଲ୍ଲାର ଭୂମିକା ଏକଦମ 1 ନମ୍ବର ଅଛି। ଗଞ୍ଜାମ ଜିଲ୍ଲାରେ ଅଧିକ ସଂଖ୍ୟା MLA ଯିବେ, ସରକାର ତାର ହେବ। ଆପଣ ନବେ ଦେଖନ୍ତୁ,
विजु बाबूंकर आपण 77 देखंतु जेबे जेबे देखिबे सबुबेले गंजाम जिल्लार अधिक संख्यक एमएलए जितिबे सरकार ता सपक्षर जीव आसिया घटिछि गंजाम जिल्लार आमर भारतीय जनता पार्टी पद्म फुटिछि एवं ओडिसा भी पद्म फुटिछि ओडिसा सरकार भारतीय जनता पार्टी रो विक्रम आरुपिन सेमे कौन जितुले केबे तांकर समय पार्टी लड़ूला प्रार्थी केवे लड़े को प्रार्थी पाखे दम नथिला लड़ियापाई लोकों पाखु जियापाई। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।